ସମସ୍ତେ ପଳାଇ जय जगन्नाथ मो चैनल को अपन मानको स्वागत करछि मु तो बहुत भले रह छी मासा को छ अपन समस्त बहुत भले रह छथि तंते सब भले रह तो हसे को जे रह तो सब स्माइल रह तो सो अपन मानको तो बहुत सारा भल पाए मिले छी जो भल पाए जो को माजी 100 के कंप्लीट कर पर छी तो मते बहुत खुशी लागो छी सो मोर स्टोरी भी मोर इंस्टाग्राम रे व्हाट्सएप रे आ ता संग को जो यूट्यूब रे तो समस्त मोर स्टोरी रखिंट जोटा कि मतलब बहुत भल लगेगा तो मो फैमिली मेम्बर्स भी बहुत सारा भलपाए मिली तो मो नानी मैंने मो भाई मैंने समस्ते मोर स्टेटस देखते स्टोरी देखते मतलब बहुत खुशी लगे सो एम सब भल पाऊ आपण मान आशीर्वाद रहू मो सब तो चलतु आज हूँ संडे संडे कौन हो कौन ना फुल अपडेट मुझे आपको देवाक चाहिए लेट न कर चलतु मुझे जानना मुह देखा कंडेई रंडेई पश्चिमा पाख जाऊन एपट को राधा पाख को तीन जन जाक तीन जन जा धर हाँ पेचिमा खाई जाऊ धरुन टे ए बप्पा कान्हा खुआई दौ लो बप्पा ये मा ओसा केक कटिंग तो सरला सर खाई सक्सेसफुल हार्डवर्क सब दिन रोसे भिड करके पहुँची जाए बहुत बड़ दिन एंड आप आशीर्वाद था आप ब्लेसिंग सेंगे था दीदी आहरी सेमती भिडियो छोट मोट हो भिडियो ये घर भिड पकड़े मार्ग दिखाते हम लोग आगे तो आज दीदी पैसा ये सब सब आसी ये नुडल्स फ्राइड रईस सब भेज आस नन भेज कि आसनी दौरे बसले मैं चूड़ा थुआ दौ ना दी सो आम सप जो मैंने वर्कर सब अच्छा भी देखी टीफिन रे पैक करके दौंती बुढ़ा गोटे टीफिन जाना बुढ़ा रिंकी आज खुशी केक खाया पिया
ସବୁ ଅର୍ଡ଼ର କରିକି ସମସ୍ତେ କି ଖୁସିରେ ସମସ୍ତେ ଖାଉଛନ୍ତି ଆଉ ନା କାହ୍ନା ଟାଇମ୍ରେ ଖୁସି ଥିଲା ନା ଏଇ ଟାଇମ୍ରେ ଖୁସି ଅଛ ହଁ କାହ୍ନାରେ ଅଛି ନା ଆଚ୍ଛା ରାଇଟ୍ ଠିକ୍ ଅଛି କେମିତି ଅଛି କାହ୍ନା ବାବା କାହ୍ନା ବାବା ଖାଇଦିଅ ପେଚି ତୁ ଆସୁନୁ ଖାଇବୁ କଣଟେ ତୁ ଭାତ ଖାଇବୁ ଚକୋଲେଟ୍ ପଛେ ଖାଇବୁ ମୁଁ ରଖିନି ତୋ ମମି ରଖିଛି ନାଇଁ ସବୁ ଭେଜ ପିଲା ଖାଉଛନ୍ତି ଖୋଲିଦେଲେ ଏଇଟା ବିଲେଇଟା ଖୋଲି ସେ ଖାଇ ତାକୁ ମନା କଲି ନା ଭାତ ଖାଇଦବ ସେ ଛଡେଇ ଯାଇଛି ଖାଇଛ ଆଗ ଖାଇଦେ ଭାତ ନାଇଁ ମାଡ଼ ଗୋଡ଼ି ନୁହଁ ବାବା ଖଣ୍ଡେ ସୋଫା ସୋଫା ଉପରେ ଡେଁ ନାହିଁ ଦେମା ବସ ଏଇଟା ବସ ବିଲେଇ ଏଇଟା ବିଲେଇଟା ଏଇଟା ବିଲେଇ ମୋ ପୁଅର ବିଲେଇ ପେଚି ତୋର କଣ ମୂଷା ଫ୍ରାଏଡ଼ ରାଇସ୍ ଆଉ ନୁଡ଼ଲ୍ସ ଖାଇଲେ ବାପା ଆମର ଫ୍ରାଏଡ଼ ରାଇସ୍ ନୁଡ଼ଲ୍ସ ଖାଇବେନି ତ ସେଥିପାଇଁ ତାଙ୍କ ପାଇଁ ଯୋଡ଼େ ପୋଟଳ ଭାଜି ଦେଉଛି ତା ସାଙ୍ଗକୁ ଆମର ଟିକେ ରୁଟି ଦୁଇଟା କରିଦେବେ ଭାଜିଦେବା ପୋଟଳ ଦୀପ ସେଇ ଦେଲି ଭଜା ରୁଟି ଦୀପଟା ହବ ତ ସମସ୍ତେ ପଳେଇ ଯାଇଛନ୍ତି ମୁଣ୍ଡିଆ ମାରିବାକୁ ମନ୍ଦିରକୁ ରେଡ଼ି ହେଇକି ସକାଳୁ ସକାଳୁ ଆ ଏତେ ଗୋଟେ ଡ୍ୟାନ୍ସ କରନୁ ଆସରେ ଆସରେ ଆସ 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 ପୁଅ ପୁଅ ଆସେ ଓହ୍ଲେଇ ଦେ ଓହ୍ଲେଇ ଦେ ସିଏ ଆଉ ଚଲିଲାନି ତମକ ଗଲା ଦେଖୁଛ ଚାଲିଲା କି କଣ ହେଲା ବାଜିଗଲା ହଉ ହଉ ଚାଲ ଚାଲ ମହାପୁରୁ ମୁଁ ପଳେଇ ତମ କଥା ହୁଁ ଚାଲ ନମ କରି ଚାଲ ହେଲେ ଆଜି ପୁରା ଆମ କୁନି ଫ୍ୟାମିଲି ପୁରା ଅଛୁ ଆମେ ମନ୍ଦିରରେ ଆଜି ଆଜ୍ଞା।
ଓନିଆରି ହଁ ଯିବାରି ଆସ ଘଣ୍ଟେ ଓ ହୋ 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 ତମେ ତ ମଣିଷ ଏଇଠି ଟିକେ ତମେ ବଡ ଏଇଠି ଧରୁଛ ପୂଜା ସରିଗଲା ଏବେ ପ୍ରସାଦ ଚଢ଼େଇବାକୁ ହେଉଛି ଡ୍ରାଗନ୍ ଫ୍ରୁଟ୍ ଗୋଟେ ଚାଲ ତାକୁ ଭୋଗ ଲଗେଇଦେବା ସୋ ମୁଁ ପ୍ରଥମ ଭିଡ଼ିଓ ଆଜି ଷ୍ଟାର୍ଟ କଲି ଜଗନ୍ନାଥଙ୍କ ଠାରୁ ସୋ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ମୁଁ ଏତେ ବାଟରେ ପହଞ୍ଚି ପାରିଛି ଯେଉଁଟାକି ଠାକୁରଙ୍କ ଆଶୀର୍ବାଦ ମୋ ପୁଅରେ ସବୁବେଳେ ଏମିତି ରହିଥାଉ ସୋ ପ୍ରସାଦ ତ ଚଢ଼ି ସାରିଲାଣି ତାପରେ ଚାଲନ୍ତୁ ପ୍ରସାଦ ନେଇକି ତଳକୁ ଯିବା ନାସ୍ତା ପାଇଁ କ'ଣ ହେଇଛି କ'ଣ ନାହିଁ ତାକୁ ଦେଖିବା ତ ଲେଟ୍ ନ କରିକି ଚାଲନ୍ତୁ ତଳକୁ ଯିବା ବ୍ରେକଫାଷ୍ଟ ହେଉଛି ଇଟିଲି ତା ସାଙ୍ଗକୁ ଗୁଣ୍ଡା ତା ସାଙ୍ଗକୁ ଇଏ ନୁଡ଼ୁଲ୍ସ କାଲି ରାତିର ଅଛି ତ ଚାଲନ୍ତୁ ଆଗ ନାସ୍ତା କରିଦେବା ବିଲା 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 ତା ସାଙ୍ଗକୁ ସ୍ପେଶିଆଲି ପଣା ନାସ୍ତା କରିଦେବା ପଣା ପିଇଦେବା ଏଇଠି ମୁଁ ଖାଇବିନି ମୁଁ ନର୍ମାଲି ଖାଇବି ଚାଲ ଆଜି ଆମର ଆସିଛି ମଟନ ମଟନରେ ଭାଇ ଆମର ପକେଇଛନ୍ତି ଚାରିଟା ଟମାଟୋ ଆମେ ଗୋଟେ ବି ଟମାଟୋ ପକଉନୁ ଭାଇ ଆଜି ଚାରିଟା ଟମାଟୋ ପକେଇଛନ୍ତି ତା ସାଙ୍ଗେ କି ମଟନ ସାଙ୍ଗକୁ ଭେଜ୍ ବିରିୟାନୀ ନା ଭେଜ୍ ନା ଅନଭେଜ୍ ବଘରା ରାଇସ୍ ନା ପ୍ରେସର କୁକରରେ ତ ମଟନରେ ପଡ଼ିଛି ଚାରିଟା ଟମାଟୋ ଆମେ ଗୋଟେ ବି ଟମାଟୋ ପକଉନୁ ସେ ଚାରି ଚାରିଟା ଟମାଟୋ ପକେଇଛନ୍ତି ଆଜି ଟମାଟୋ ରେଟ୍ ଯେତିକି ହେଲାଣି କାମ କରିଛି କଣ ଦେଖୁଛି କଣ କାମ କରିଛି ଦେଖିବା ଗୁଞ୍ଜି ଆଜି ଭେଷମ ପତ୍ର ଆଣିକି ତୋଳିକି ଦେଇଛି ରୋଷେଇ ବିରିୟାନୀ ବଇଛି ଗୁଞ୍ଜି ମୋର ସାହାଯ୍ୟ କରୁଛି ଦେଖିବାରେ ଏଇଠି ମଟନ ହେଇଗଲାଣି ବିରିୟାନୀ ଆଜି ଭେଜ୍ ବିରିୟାନୀ ତା ସାଙ୍ଗ ଘରେ ଆଜି ହୋମ୍ ଭେଜ୍ ବିରିୟାନୀ ହୋମ୍ ଭେଜ୍ ବିରିୟାନୀ ତା ସାଙ୍ଗେ ମଟନ ମଟନ ବି ଶିଖି ପଳାଇଣି ଆପଣଙ୍କୁ ବତେଇ ଦେଉଛି ୱାଓ ସ୍ମେଲ୍ ତ ବହୁତ ବଢ଼ିଆ ଅଛି ବାସ୍ନା ବି ବଢ଼ିଆ ଯେଉଁ କଲର୍ ବି ବଢ଼ିଆ ଦେଖାଯାଉଛି ଟେଷ୍ଟ କରିକି ଦେଖିଲେ କେମିତି ଜଣାପଡ଼ୁଛି ଆପଣଙ୍କ ଆଜି ଆମର ଘରେ ବନା ହେଉଛି ଭେଜ୍ ବିରିୟାନୀ ତା ସାଙ୍ଗକୁ ମଟନ କରି ମଟନ କରି ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଟେଷ୍ଟି ବି ହେଇଥିବ ଜଣାପଡ଼ୁଛି ତ ଟେଷ୍ଟ କରି ମୁଁ ଆପଣମାନଙ୍କୁ ଦେଖିବି କେମିତି ଲାଗୁଛି କ'ଣ କିନ୍ତୁ ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି ତ ଚାଲନ୍ତୁ ଦେଖିବା ଟେଷ୍ଟ କରିକି ମୁଁ ଦେଉଛି ମଟନ କେମିତି ହେଇଛି ବିରିୟାନୀ ବିରିୟାନୀ ମଟନ ଆମେ ଖାଇଦେବା ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ତାପରେ ଲାଇକ୍ କମେଣ୍ଟ ଶେୟାର କରିଦିଅନ୍ତୁ ଧନ୍ୟବାଦ।